ମୋ କବିତାର ଶୀର୍ଷକ ବାପା ଆସୁଛନ୍ତି ଗାଁରୁ। ମୋ ବାପା ଆସୁଛନ୍ତି ଗାଁରୁ, ଛାତିରେ ଦରଜ, ଲମ୍ବା ଲମ୍ବା କାଶ, ଦେହ ଭଲ ନାହିଁ ଜମାରୁ। ମୋ ବାପା ଆସୁଛନ୍ତି ଗାଁରୁ, ବାପାଙ୍କୁ ଆଣିବି ବସ୍ ଷ୍ଟପ୍ ଠାରୁ, ସ୍କୁଟର ବାହାର କରୁଥିଲି, ଗଲାବେଳେ ସ୍ତ୍ରୀ ରତ୍ନକୁ ଆମର ବାପା ଆସିବା ଖବର କହିଦେଲେ। ବଡ଼ ବଡ଼ ଆଖି, ଦୁମ୍ ଦୁମ୍ ଚାଲି, ଆଚରଣେ ଥିଲା ମିଶ୍ର ରାଗ। ବଡ଼ ବଡ଼ ଆଖି, ଦୁମ୍ ଦୁମ୍ ଚାଲି, ଆଚରଣେ ଥିଲା ମିଶ୍ର ରାଗ। ପିଲାଙ୍କ ପରୀକ୍ଷା ସମୟ ଆସିଲେ ତୁମ ବାପାଙ୍କର ଆସେ ରୋଗ। ଦୁଇ ହପ୍ତା ପରେ ପିଲାଙ୍କ ପରୀକ୍ଷା, ରୋଗୀ ଆସୁଛନ୍ତି ଆଗରୁ, ଆମ ବାପା ଆସୁଛନ୍ତି ଗାଁରୁ। ଏ କୁନାକୁନି, ସ୍ତ୍ରୀ କହିଲେ, ଏ କୁନାକୁନି, ତୋ ଜେଜେ ଆସୁଛନ୍ତି, ତୁମେ କଥା ହେବ ନାହିଁ, କହୁଅଛି, ଭିତର ରୁମ୍କୁ ଲକ୍ କରିଥିବ, ତୁମ ଭିତର ରୁମ୍କୁ ଲକ୍ କରିଥିବ, ପାଠ ପଢ଼ୁଥିବ, ସେଠି ବସି ଜେଜେଙ୍କ ଗାଉଁଲି କଥା ଶୁଣିବନି, ତୁମେ ଜେଜେଙ୍କ ଗାଉଁଲି କଥା ଶୁଣିବନି, ଶୁଣିବନି ତାଙ୍କ ଗାଁ କଥା, ସେ କଥା ଶୁଣିଲେ କାହିଁକି କେଜାଣି ହୋଇଯାଏ ମୋର ମୁଣ୍ଡ ବଥା। ଇଂରାଜୀ ମିଡ଼ିୟମ୍ ପିଲା ବୋଲି ତୁମେ କହିଦେବ ତାଙ୍କୁ ମୂଳରୁ, ବୁଢ଼ାବୁଢ଼ୀ ଗପ, ଗାଉଁଲି ପ୍ରାର୍ଥନା ଶୁଣିବନି ତୁମେ ଜମାରୁ, ମୋ ବାପା ଆସୁଛନ୍ତି ଗାଁରୁ। ଏତିକି ଶୁଣିଛି ସ୍ତ୍ରୀଙ୍କର ବାକ୍ୟ, ମୁଁ ଏତିକି ଶୁଣିଛି ସ୍ତ୍ରୀଙ୍କର ବାକ୍ୟ, ଚାଲିଗଲି ଦୁଇ ସେକ୍ଟର, ବାପାଙ୍କ ବସ୍ଟି ପହଞ୍ଚିଲା ସେଠି ହାତ ଧରିଥିଲା କଣ୍ଡକ୍ଟର, ମୋତେ ଦେଖି ଦମ୍ଭ ବଢ଼ିଲା ବାପାଙ୍କ, ମୋତେ ଦେଖି ଦମ୍ଭ ବଢ଼ିଲା ବାପାଙ୍କ, କହିଲେ, ଆ ବାପା ମୋର ହାତ ଧର, କୁନାକୁନି ଭଲ ଅଛନ୍ତି ତ ବାପା, ଆଉ କି ଖବର ବୋହୁଙ୍କର, ଦେହ ଭଲ ନାହିଁ ଆସିଲି ସେ ପାଇଁ, ସେ ଦେବେନି ତ ରଣ ହୁଙ୍କାର, ବୁଝିଛି ସବୁ ମୁଁ, ବୁଝିଛି ସବୁ ମୁଁ, ସହିଯିବୁ ବାପା ବୋଧେ ଆର ପାରି ଏଇଥର। ଏକୁଟିଆ ବାପା ରହନ୍ତି ଗାଁରେ, ମା ତ ମଲେଣି ଆଗରୁ, ଡାଲି ଓ ଚାଉଳ, ବାଡ଼ିର ପରିବା, ଗାଁ ରାଶି ତେଲ ଆଣିଛନ୍ତି ବାପା ଗାଁରୁ, ତାଙ୍କ ସ୍ନେହ ଦମ୍ଭ ଦେଖୁଥିଲି ମୁହିଁ, ସ୍ତ୍ରୀଙ୍କ ଗର୍ଜନକୁ ହେୟ କଲି ମୁହିଁ, ମୁଣ୍ଡେ ଲଗାଇଲି ଚରଣର ରେଣୁ, ବାପାଙ୍କର ପୁଣି ପାଦରୁ ଆଣି, ବାପାଙ୍କର ପାଦରୁ, ବାପା ଆସୁଛନ୍ତି ଗାଁରୁ। ନମସ୍କାର ଏବଂ ଧନ୍ୟବାଦ। Thank you.